Ôi, một lưa. Emang Ồ. Ờ, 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 ờ. Ờ, କି ଖେଳ କି ଖେଳ କି ଖେଳ ମୋ ଧନର କି ଖେଳ ଓହୋ। ଦେଖନ୍ତୁ ସାଙ୍ଗମାନେ ଏଠି ଘଣ୍ଟାରେ କେତେଟା ଟାଇମ୍ ହେଇଛି 3ଟା 5 ଆଉ ମୋ ଝିଅ ଏଠି ନ ଶୋଇକିରି ମୋ ଧନ କାଇଁ ମୋ ଚୁନ୍ଦୁଲୁ କାଇଁ ମୋ ବାବୁନୁ କାଇଁ ଓ ଆଚି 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 ମୋ ଧନ ଆଚି ଆଚି ମାମା ପାଖକୁ ଆଚି ହଁ ଧନ ଓଇ ନିଦ ହଉନି ନିଦ ହଉନି ଆଇର ମୋର ଏଠି ଅନିଦ୍ରା ହେଇ ବଇଛୁ ତମକୁ ନିଦ ହଉନି ଧନ ନିଦ ହଉନି ନିଦ ହଉନି ଉ ଉ ଉ ଓହୋ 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 ଆ ଆ ଆ କି ଖେଲ ମଧୁଗୁଲର କି ଖେଲ ଧନ ଓଇ ଦେଖି କି ଖେଲ ଆହା କି ଚିତ୍ତ ତମକୁ ଚିତ୍ତ ହଉନି ତମକୁ ଚିତ୍ତ ହଉନି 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 ଦେଖିଦିଅ ଆଇ ବାବା ମାମା ନାଇଁ ନାଇଁ ଚିତ୍ତ ସେଠି ହେଇଲେ ହେଇଠି ଅଟୁକୁ ରାତି ଅଧରେ ଉଠିକି କିପାଲା କରୁଛୁ କିପାଲା କରୁଛୁ ବା ହେ ହେଲେ ଏରେ କା ଧନକି ଏରେ କା ମାମୁନ ଓ ଆଇ ସାଙ୍ଗରେ ଖେଲ କାମ କରି କରି କାଲି ଇଏ ମଣିଷ ହାଲିଆ ଇଏ ରାତି ଅଧରେ ଉଠିକି ଯାତ୍ରା କରୁଛି ଗୁଗୁଲ ଦେଖିକିରେ ଦେଖିକି କୋନ ହେଲା କିରେ ଏ ଦୁଦୁନୁ ଏ ହଛ ହଉଛି ହଛ ହଉଛି କଣ କରିବୁ 3ଟା ରାତିରେ ଉଠିକି କଣ କରିବୁ ଭାତଟା କରିବୁ ଧନିଆ ମୋ ଧନ କାଇଁ ମୋ ଚୁନ୍ଦୁରୁ କାଇଁ ମୋ ବାବୁନି କାଇଁ ଓ ଚିତ୍ତ ଘୋଡ଼ିବ ଓ ଆ ଆ ଆ ଆ ଆ ଓ ଓ ହୋ ଓହୋ ଓ ଓ ଓ ଗୋଡ଼ରେ ସବୁ କାଢିଦେଲ ହଁ ଗୋଡ଼ରେ ସବୁ ବ୍ଲାଙ୍କେଟ୍ କାଢିଦେଲ ତମେ ହଁ କାଢିଦିଅ